আজি পাম সন্ডে মানে খুজুর পর্ব উপলক্ষে আপন সমস্ত প্রভু যীশু খ্রিস্টঙ্কর নামে হার্দিক শুভেচ্ছা আসুন আদি কার্যক্রম আমি আরম্ভ করিবা স্তুতি আরাধনা সহিত হালেলুয়া গীতরে স্তোত্র গানরে হালেলুয়া গীতরে স্তোত্র গানরে হোসানা মু গাইবি যীশুঙ্ক প্রশংসা করিবি হোসানা মু গাইবি যীশুঙ্ক প্রশংসা করিবি হালেলুয়া হালেলুয়া হোসানা হালেলুয়া গীতরে স্তোত্র গানরে হালেলুয়া গীতরে স্তোত্র গানরে হোসানা মু গাইবি যীশুঙ্ক প্রশংসা করিবি তুমকু দেখিলে মো হৃদয়রে অসীম আনন্দ উছলি পড়ে তুমকু দেখিলে মো হৃদয়রে অসীম আনন্দ উছলি পড়ে রে তুম স্বর শুনাই দিয় প্রভু মো হৃদয়রে তুম প্রেম স্বর শুনাই দিয় প্রভু হালেলুয়া হালেলুয়া হোসানা হালেলুয়া হালেলুয়া হোসানা হালেলুয়া গীতরে স্তোত্র গানরে হালেলুয়া গীতরে স্তোত্র গানরে হোসানা মু গাইবি যীশুঙ্ক প্রশংসা করিবি দেলে বন্ধক পিটি যায় মোর সব সংকট হটি যায় তুমকু স্তুতি কলে বন্ধক পিটি যায় মোর সব সংকট হটি যায় যেউ স্থানরে হেউ না কাইকি তুমর স্তুতি মু করিবি যেউ স্থানরে হেউ না কাইকি তুমর স্তুতি হালেলুয়া হালেলুয়া হোসানা হালেলুয়া হালেলুয়া হোসানা হালেলুয়া গীতরে স্তোত্র গানরে হালেলুয়া গীতরে স্তোত্র গানরে হোসানা মু গাইবি যীশুঙ্ক প্রশংসা করিবি নিজকু মো ভুলি গলি তুম মধুর বাক্যরে হজি গলি মু তুমকু চাকি দেখি ভুলি গলি তুম মধুর বাক্যরে হজি গলি মু তুম কথাকু ভুলিবিনি মো কেবে বি প্রভু তুম কথাকু ভুলিবিনি কেবে বি প্রভু হালেলুয়া হালেলুয়া হোসানা হালেলুয়া হালেলুয়া হোসানা হালেলুয়া গীতরে স্তোত্র গানরে হালেলুয়া গীতরে স্তোত্র গানরে হোসানা মু গাইবি যীশুঙ্ক প্রশংসা করিবি হোসানা মু গাইবি যীশুঙ্ক প্রশংসা করিবি হালেলুয়া সদা প্রভু তুমকু ধন্যবাদ দেউছু যীশু রাজা তুম মন্দিরকু আসিছু বিশেষ করে আজির এই পবিত্র পর্বরে প্রভু
ତୁମେ ସେହିଦିନ ଏ ଜଗତର ପାପ ଧୋଇ ଦେବା ପାଇଁ ପ୍ରଭୁ ନିଜ କୃଷ ବିଷୟରେ ଜାଣି ଶୁଣି ପ୍ରଭୁ ତୁମେ ଭୟ କଲ ନାହିଁ, ନିଜ ଇଚ୍ଛା ପିତାଙ୍କ ଇଚ୍ଛା ପୂର୍ଣ୍ଣ କରିବାକୁ ପ୍ରଭୁ, ମୃତ୍ୟୁ ଭୋଗ କରିବାକୁ ଆମ ପାପ ନିଜ ବହିବା ପାଇଁ ପ୍ରଭୁ ତୁମେ ଚାଲି ଆସିଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଓ ସେହିଦିନ ପ୍ରଭୁ ତୁମ ଆମ ପାପ ଧୋଇ ଦେଇଛ, ସେଥିପାଇଁ ପ୍ରଭୁ ଆଜି ଆମେ ସୁସ୍ଥ ସୁରକ୍ଷିତ ତୁମ ମନ୍ଦିରରେ ଅଛୁ ଯୀଶୁ ରାଜା। କେହି କେହି ରଥରେ, କେହି କେହି ଅଶ୍ୱରେ, କେହି କେହି ଧନରେ, କେହି କେହି ସମ୍ପତ୍ତିରେ ଦର୍ପ କରିପାରନ୍ତି, କିନ୍ତୁ ପ୍ରଭୁ ତୁମେ ହିଁ ଆମର ଦର୍ପର କାରଣ ଅଟ ପ୍ରଭୁ, ତୁମେ ହିଁ ଆମର ସାହାଯ୍ୟକାରୀ ଅଟ ପ୍ରଭୁ, ତୁମେ ହିଁ ଆମର ଉଦ୍ଧାରକର୍ତ୍ତା ଅଟ ପ୍ରଭୁ, ତୁମେ ହିଁ ଆମର ମୁକ୍ତିଦାତା ଅଟ ପ୍ରଭୁ। ତୁମ ଆଶ୍ରୟ ନେଇଥିବା ସମୟରେ ପ୍ରଭୁ ତୁମେ ଆମକୁ ସାହାଯ୍ୟ କର ପ୍ରଭୁ। ତୁମ ବାକ୍ୟ ଷଷ୍ଠ ରୀତିରେ କହୁଅଛୁ ପ୍ରଭୁ, ସଙ୍କଟ ସମୟରେ ପ୍ରଭୁ ତୁମେ ଆମକୁ ଉଦ୍ଧାର କରିବ, ରକ୍ଷା କରିବ। ଆଜିର ଏହି ଦିନରେ ପ୍ରଭୁ ଯେଉଁମାନେ ପ୍ରଭୁ ଯେଉଁଠାରେ ପ୍ରଭୁ ତୁମ ମନ୍ଦିରମାନଙ୍କର ସେବା କାର୍ଯ୍ୟ ହେବାର ଥିଲା ପ୍ରଭୁ, ଏ ପରିସ୍ଥିତି ଯୋଗୁଁ ପ୍ରଭୁ ଆଜି ପ୍ରଭୁ ନିଜ ଘର ଘରେ ପ୍ରଭୁ ଅନେକ ମନ୍ଦିର ପାଲଟି ଯାଇଛି ପ୍ରଭୁ, ଯାହା କିଛି ନା ହେଉ କାହିଁକି ପ୍ରଭୁ ତୁମେ ଆମ ହୃଦୟ ସଦୃଶ ମନ୍ଦିରରେ, ଆମ ମନରେ, ଆମ ହୃଦୟରେ ତୁମେ ରହିବାର ପରମେଶ୍ୱର ଅଟ ପ୍ରଭୁ, ଯିଏ ଆକାଶ ପୃଥିବୀକୁ ସୃଷ୍ଟି କରିଛନ୍ତି ସେଇ ପ୍ରଭୁଙ୍କୁ ଆମେ କ'ଣ ଦେଇକି କରି ପ୍ରଭୁ, ଏ ଜଗତ ତ ତୁମର ସୃଷ୍ଟି ଅଟେ ପ୍ରଭୁ। ଧନ୍ୟବାଦ ଦେଉଛୁ ପ୍ରଭୁ ଆଜିର ଦିନଟାରେ ପ୍ରଭୁ ଆମେ ତୁମ ମନ୍ଦିରରେ ପ୍ରଭୁ ଏକତ୍ରିତ ହୋଇଥିବା ସମୟରେ ପ୍ରଭୁ ତୁମ ମନ୍ଦିରର ଶାନ୍ତି ସମୃଦ୍ଧିରେ ଆମକୁ ଆଶୀର୍ବାଦ କର ବୋଲି ସଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ତୁମକୁ ଉତ୍ତର ଦିଅନ୍ତୁ, ଯାକୁବର ପରମେଶ୍ୱରଙ୍କ ନାମ ତୁମକୁ ଉଚ୍ଚରେ ସ୍ଥାପନ କରୁ। ହାଲେଲୁୟା। ସଦା ପ୍ରଭୁ ସଙ୍କଟ ଦିନରେ ତୁମକୁ ଉତ୍ତର ଦିଅନ୍ତୁ। ଦୁଃଖ ଆସିଲେ, ରୋଗ ଆସିଲେ ନିଜ ଲୋକ ମଧ୍ୟ ଆମକୁ ଛାଡ଼ିପାରନ୍ତି। ବାଇବେଲରେ କୁହାଅଛି ନିଜ ମା ତା ଛୁଆକୁ ଭୁଲିପାରେ, କିନ୍ତୁ ଈଶ୍ୱର ପ୍ରେମ କେବେ ଛାଡ଼ିପାରେ ନା। ଏ ଜଗତ ଆମକୁ ଛାଡ଼ିପାରେ, କିନ୍ତୁ ପ୍ରଭୁ ଯିଏ ଆମକୁ ପ୍ରେମ କରିଛନ୍ତି, ଆହ୍ୱାନ କରିଛନ୍ତି, ସେ ଆମକୁ କେବେ ମଧ୍ୟ ଛାଡ଼ିବେ ନାହିଁ। ପ୍ରଭୁଙ୍କ ବାକ୍ୟ ସ୍ପଷ୍ଟ ରୀତିରେ ଆମକୁ କହୁଛୁ ଯେ ସଙ୍କଟ ସମୟରେ ସଦା ପ୍ରଭୁ ଆମର ସହବର୍ତ୍ତୀ ଅଟନ୍ତି, ସଦା ପ୍ରଭୁ ଆମର ସାହାଯ୍ୟକାରୀ ଅଟନ୍ତି। ଯିଏ ଯାକୁବ ସଙ୍କଟରେ ଥିବା ସମୟରେ ସଦା ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଯେଉଁ ଯାତ୍ରାରେ ଅଛ ସେ ଯାତ୍ରାରେ ତୁମେ ଏକାକୀ ନୁହେଁ, କିନ୍ତୁ ମୁଁ ତୁମ ସଙ୍ଗରେ ଅଛି। ଆଜି ପରିସ୍ଥିତିକୁ ଯଦି, ଜଗତର ପରିସ୍ଥିତି ଯଦି ଆମେ ଦେଖିବା, ଭୟଙ୍କର ପରିସ୍ଥିତିରେ ଆମେ ଚାଲିଅଛୁ। ଆମେ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଅତି ନିକଟବର୍ତ୍ତୀ ଅଛୁ, ଏହି ସମୟରେ ଆମେ ପ୍ରଭୁଙ୍କର ଆଶ୍ରୟ ନେବାର ଅଛି। ସତ କି ମିଛ ଜାଣିନାହୁଁ, କିନ୍ତୁ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଅନେକ କଥାବାର୍ତ୍ତା ଚାଲିଛି ଯେ ଇଟାଲୀ ଦେଶର ଲୋକମାନେ ନିଜ ପଇସା ଅର୍ଥ ସେମାନେ ରୋଡ଼ ଉପରେ ଫେକି ଦେଉଛନ୍ତି, ଓ ପ୍ରଭୁ ଏ ଜୀବନ ଯଦି ଆମର ନ ରହିଲେ ଏ ଅର୍ଥ କ'ଣ କରିବେ ବୋଲିକରି ସେମାନେ କହୁଛନ୍ତି। ହଁ, ହୋଇପାରେ ଯେଉଁ ରୋଗକୁ ଆମେ ଅନେକ ଅର୍ଥ ଖର୍ଚ୍ଚ କରି ମଧ୍ୟ ସୁସ୍ଥତା ପାଇପାରିବା ନାହିଁ, ପ୍ରଭୁ ଆମର କେବଳ ବିଶ୍ୱାସ ଦ୍ୱାରା ସେହି ରୋଗମାନଙ୍କୁ ଠାରୁ ଆମକୁ ଉଦ୍ଧାର କରିପାରନ୍ତି, ରକ୍ଷା କରିପାରନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମକୁ କହୁଅଛି ଯେ ସଙ୍କଟ ସମୟରେ ପ୍ରଭୁ ଆମକୁ ଉତ୍ତର ଦିଅନ୍ତି। ସଙ୍କଟ ସମୟରେ, ରୋଗ ସମୟରେ, ଦୁର୍ଦ୍ଦଶା ସମୟରେ, ଏହିପରି ଭୟଙ୍କର ସମୟରେ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଆମ ଦେଶକୁ ସାହାଯ୍ୟ କରନ୍ତୁ। ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ସେ ମଧ୍ୟ କହୁଅଛନ୍ତି, ସେ ଅନେକ ଗ୍ରହ ବିଷୟରେ କହୁଅଛନ୍ତି। ଆଜି 9:09 ପାଇଁ ତୁମେ ଦିଆ ଜଳାଅ ଓ ଭଗବାନମାନଙ୍କୁ ପ୍ରସନ୍ନ କର ବୋଲିକରି,
ଆସନ୍ତୁ ଆମେ ପ୍ରକୃତ ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କଠାରେ ଆମେ ପ୍ରାର୍ଥନା କରିବା, ଯେପରି ଆମେ ପ୍ରଭୁଙ୍କ ସାହାଯ୍ୟ ଆମ ପାଇଁ ଆମ ଦେଶ ପାଇଁ ଲଢ଼ି ପାରିବା। ପ୍ରଭୁଙ୍କ ବାକ୍ୟ ଆଉ ମଧ୍ୟ କହୁଛି, ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ମନୁଷ୍ୟ ରୀତିରେ ଆମେ ଅନେକ ବିଷୟ ଚିନ୍ତା କରିଥାଉ, ଅନେକ ବିଷୟ ଚାହିଁଥାଉ। ମୋର ଜୀବନ ଏହିପରି ହୋଇଥାନ୍ତା, ମୋର ଜୀବନ ସେହିପରି ହୋଇଥାନ୍ତା, ମୋର ଜୀବନ ଏମିତି କଲେ ଏମିତି ହୋଇଥାନ୍ତା, ଏହିପରି ଅନେକ ଆଲୋଚନା ନେଇଥାଉ, ଅନେକ ବିଷୟ ପ୍ରତି ଆମେ ଆଶା କରିଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି ଯେ ପ୍ରଭୁ ଆମର ମନୋବାଞ୍ଛା ପୂର୍ଣ୍ଣ କରିବାର ପରମେଶ୍ୱର ଅଟନ୍ତି। ହୋଇପାରେ ଆମର ନିଜ ବାପା ମାଆ ଆମର ମନ ଇଚ୍ଛା ଆମର ଇଚ୍ଛାକୁ ପୂରଣ କରି ନ ପାରନ୍ତି, ତଥାପି ଆମ ସ୍ୱର୍ଗୀୟ ପିତା ଆମର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତି। ଆମର ଯାହା କିଛି ଆଲୋଚନା ଅଛି, ଯାହା କିଛି ପ୍ରଣାଳୀ ଅଛି, ଆମ ଜୀବନକୁ ଯଦି ଆମେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ତେବେ ନିଶ୍ଚୟ ପ୍ରଭୁ ତାଙ୍କ ଉଦ୍ଦେଶ୍ୟରେ ଆମର ମନ୍ତ୍ରଣା ଆମର ଚିନ୍ତା ଦ୍ୱାରା ତାଙ୍କ ସଂକଳ୍ପ ତାଙ୍କର ଇଚ୍ଛା ତାଙ୍କର ପ୍ରକଳ୍ପ ଆମ ଜୀବନରେ ପୂର୍ଣ୍ଣ କରିବେ। ତେଣୁ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି। ମାନେ ପ୍ରଭୁଙ୍କ ଠାରେ ଯିଏ ଆଶ୍ରୟ ନେଇଅଛନ୍ତି ପ୍ରଭୁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ସେ ଆପଣା ଦକ୍ଷିଣ ହସ୍ତରେ ତ୍ରାଣ ଶକ୍ତିରେ ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ନାମ କୀର୍ତ୍ତନ କରିବା। ହାଲେଲୁୟା। ଆମେ ଧନ ନେଇକରି ଆମେ ଦର୍ପ କରିପାରିବା ନାହିଁ। ଯଦି ଆମେ ଆଜି ଜଗତକୁ ଯଦି ଦେଖିବା ବେଲେ ଧନୀ ଲୋକ ସେ କ'ଣ ରୋଗରେ ପଡ଼ିବ ନାହିଁ, ଧନୀ ଲୋକ କ'ଣ ମରିବ ନାହିଁ, କିନ୍ତୁ ରୋଗରୁ ଦୁର୍ଭିକ୍ଷରୁ ଏ ସଙ୍କଟ ସମୟମାନଙ୍କରୁ କେବଳ ପ୍ରଭୁ ହିଁ ଆମକୁ ଉଦ୍ଧାର କରନ୍ତି, ପ୍ରଭୁ ହିଁ ଆମକୁ ଆଶ୍ରୟ କରିପାରେ। ଆମେ ଭାବିଥାଉ ଯଦି ମୋର ପାଖରେ ଅର୍ଥ ଅଛି ସମ୍ପତ୍ତି ଅଛି ତେବେ ମୁଁ ସୁରକ୍ଷିତ, ତାହା କଦାପି ନୁହେଁ। ଆଜି ସମ୍ଭ୍ରାନ୍ତଶୀଳ ଦେଶମାନେ ରୋଗରେ ଆକ୍ରାନ୍ତ ହୋଇଯାଉଛନ୍ତି। ଯଦି ଆମେ ନ୍ୟୁଜ୍ରେ ଯଦି ଦେଖିବା କାଲି ଦିନଠାରେ ଆମେରିକାରେ 800-900 ଲୋକମାନେ ମୃତ୍ୟୁ କେବଳ କରୋନା ବ୍ୟାଧି ଦ୍ୱାରା ମୃତ୍ୟୁ ହୋଇଛନ୍ତି। ତଥାପି ସଦାପ୍ରଭୁ ଆମ ସମସ୍ତଙ୍କୁ ସଜୀବ ରଖିଅଛନ୍ତି ଓ ସୁସ୍ଥ ରଖିଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ବିଶେଷ କରି ଆଜିର ଏହି ଖଜୁର ପର୍ବ ବିଷୟରେ ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ଧ୍ୟାନ କରିବା। ଲୁକ ସୁସମାଚାର 1930 ଲୁକ 1930। ଉପମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ ଏପରି ଗୋଟିଏ ଗଦ ଛୁଆକୁ ବନ୍ଦା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରିବେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଥିରେ ପ୍ରେରିତ ଲୋକେ ପ୍ରସ୍ଥାନ କରି ସେମାନଙ୍କୁ ଯେପରି କହିଥିଲେ ସେହିପରି ଦେଖିଲେ। ପୁଣି ସେମାନେ ଗଦ ଛୁଆକୁ ଫିଟାଇଥିବା ସମୟରେ ତାହାର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଦ ଛୁଆକୁ ଫିଟାଉଅଛ? ସେମାନେ କହିଲେ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି
ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ। ପୁଣି ସେ ଯେତେବେଳେ ଜିତ ପର୍ବର ଗଡ଼ାଣି ସ୍ଥାନରେ ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚସ୍ୱର କରି ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଦଲୋକରେ ମହିମା। ହାଲେଲୁୟା। ଯଦି ଏଇ ବାକ୍ୟକୁ ଯଦି ଆମେ ଦେଖିବା, ବେଲେ ଯୀଶୁ ଖ୍ରୀଷ୍ଟ ଜେରୁସାଲେମକୁ ଆସିବା ପୂର୍ବରୁ ସେ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ନିକଟବର୍ତ୍ତୀ ଗ୍ରାମରେ ଗୋଟିଏ ଗଧ ଛୁଆଟେ ବନ୍ଧା ହେଇଛି, ଆଉ ତୁମେ ଯାଇକି ସେ ଗଧ ଛୁଆକୁ ଫିଟାଇକି ଆଣିବ, ଓ ଆମେ ଜେରୁସାଲମ ନଗରକୁ ଯିବା। ବର୍ତ୍ତମାନ ପ୍ରଶ୍ନ ଅଛି, ସେ କାହିଁକି ଯେଉଁ ଲୋକ ସାଧାରଣତଃ ସେ ଚାଲି ଚାଲି ତାଙ୍କ ଶିଷ୍ୟମାନଙ୍କୁ ନେଇକରି ଯାଉଥିଲେ, ଆଜି ଗୋଟିଏ ଗଧ ଛୁଆର ଆବଶ୍ୟକତା କରୁଅଛନ୍ତି? ସେ କାହିଁକି ଗୋଟିଏ ଗଧ ଛୁଆକୁ ନେଇକରି ଜେରୁସାଲେମ ଯିବା ଲାଗି ଚାହୁଁଅଛନ୍ତି? ଯଦି ଆମେ ଦେଖିବା ବାକ୍ୟକୁ, ଷଷ୍ଠ ରୀତିରେ ବାକ୍ୟ କହୁଅଛି, ସେ ଜଗତର ପାପ ଧୋଇଦେବା ପାଇଁ, କୃଷରେ ମୃତ୍ୟୁବରଣ କରିବା ପାଇଁ ନିଜେ ପ୍ରସ୍ତୁତ ହୋଇକରି ଯାଉଅଛନ୍ତି। ହାଲେଲୁୟା। କେଉଁଥିରେ ଯାଉଅଛନ୍ତି? ଗୋଟିଏ ଗଧ ଛୁଆରେ। ହୋଇପାରେ ସେ ଗୋଟିଏ ଘୋଡ଼ା ମଗାଇ ପାରିଥାନ୍ତେ, ଗୋଟିଏ ରଥ ମଗାଇ ପାରିଥାନ୍ତେ, କିନ୍ତୁ ସେ କାହିଁକି ଗୋଟିଏ ବନ୍ଧା ଗଧ ଛୁଆକୁ ସେ ଫିଟାଇ ଆଣିବାକୁ ଚାହୁଁଅଛନ୍ତି, ଯେଉଁଟାରେ କି କେହି କେବେ ହେଲେ ମଧ୍ୟ ବସି ନାହାନ୍ତି? ସାଧାରଣତଃ ଗଧମାନେ କାହାର କଥା ମାନନ୍ତି ନାହିଁ। ଯେଉଁ ଗଧରେ କେହି କେବେ ବସି ନାହାନ୍ତି, ସେ ଗଧରେ ଯଦି ଆମେ କିଏ ବସମା ବୋଲେ କ'ଣ ହେଇପାରେ? ସେ ଗଧଟା ଇଆଡ଼େ ଦୌଡ଼ିପାରେ, ସିଆଡ଼େ ଦୌଡ଼ିପାରେ, ହେ ଲୋକକୁ ପକାଇ ଦେଇକରି ଦୌଡ଼ି ବି ଯାଇପାରେ। ତଥାପି ପ୍ରଭୁ ଗୋଟେ ବନ୍ଧା ଗଧକୁ କାହିଁକି ଆବଶ୍ୟକ କରୁଛନ୍ତି? ଆମେ ମଧ୍ୟ ଯଦି ଦେଖିବା ବେଲେ, ଏଇ ସଂସାରରେ ଥିବା ସମୟରେ, ଏ ପୃଥିବୀରେ ଥିବା ସମୟରେ ଆମେ ମଧ୍ୟ ଗୋଟେ ଗଧ ସଦୃଶ ହୋଇଯାଉଛୁ। ଗୋଟେ ପିଲା ଯଦି ପାଠ ନ ପଢ଼େ, ତା ବେଲେ ଟିଚର୍ ଟିଚର୍ ସେ ଷ୍ଟୁଡେଣ୍ଟକୁ କହୁଛନ୍ତି, ତୁ ଗୋଟିଏ ଗଧଟେ, କାହିଁଥିଲେ ନା ତୁ କିଛି କଥା ମାନୁନାହୁଁ, ଯେଉଁ ପାଠ ପଢ଼ିବାର ଅଛି ତାହା ପଢ଼ୁନାହୁଁ। ସେହିପରି ପ୍ରଭୁ ବିଶେଷ କରି ଗୋଟିଏ ବନ୍ଧା ଛୁଆ ଗଧକୁ ଆବଶ୍ୟକ କରୁଛନ୍ତି। ଆମେ ଯଦି ଦେଖିବା ଏ ଜଗତରେ ଥିବା ସମୟରେ ଆମେ ସମସ୍ତେ ପାପରେ ଅନେକ ବନ୍ଧକରେ ବାନ୍ଧି ହୋଇଥିବା, ପ୍ରଭୁଙ୍କୁ ଅବମାନ କରୁଥିବା ଅଭିଧେୟ ଗୋଟିଏ ଗୋଟିଏ ଗଧ ସଦୃଶ ହୋଇଅଛୁ, ଅନେକ ପାପରେ ବାନ୍ଧି ହୋଇଅଛୁ ଆମେ, ଅନେକ ରୀତିରେ ଅନେକ ପ୍ରଲୋଭନରେ ବନ୍ଧା ହୋଇଅଛୁ, ଅନେକ ମନ୍ଦ ଚେଷ୍ଟାରେ ବାନ୍ଧି ହୋଇଅଛୁ। ପ୍ରଭୁ ଆମ ସମସ୍ତଙ୍କ ଲାଗି ଗୋଟିଏ ଖୁସିର ଖବର ନା, ଆଜିର ଦିନରେ ପ୍ରଭୁ ଆମକୁ ଆବଶ୍ୟକତା କରୁଅଛନ୍ତି। ପ୍ରଭୁଙ୍କ ବାକ୍ୟ କହୁଛି, ଏ ଗଧ ଛୁଆ ଉପରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା। ଯଦି ଆମ ଜୀବନ ଯଦି ଆମେ ପ୍ରଭୁଙ୍କ ନିକଟରେ ଆଜି ସମର୍ପଣ କରିବା, ତେବେ ପ୍ରଭୁ ଆମର ଜୀବନକୁ ଗୋଟିଏ ପ୍ରୟୋଜନୀୟ ଜୀବନ ପ୍ରଦାନ କରିବାକୁ ଚାହୁଁଅଛନ୍ତି। ହାଲେଲୁୟା। ଯଦି ଆମର ସମସ୍ୟା ଆମେ ପ୍ରଭୁଙ୍କୁ ଦେବା, ତେବେ ପ୍ରଭୁ ଆମ ପକ୍ଷରେ କାର୍ଯ୍ୟ କରିବେ। ଆମେ ଯେଉଁ ବନ୍ଧକରେ ବାନ୍ଧି ହେଇଛୁ, ସେ ସମସ୍ତ ବନ୍ଧକରୁ ପ୍ରଭୁ ଆମକୁ ମୁକ୍ତ କରିବାକୁ ଚାହୁଁଅଛନ୍ତି। ସେମାନେ ଗଧ ଛୁଆକୁ ଫିଟାଇଥିବା ସମୟରେ ତାହାର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଧ ଛୁଆକୁ ଫିଟାଉଅଛ? ଆମେ ପ୍ରଭୁଙ୍କ ନିକଟକୁ ଆସିବା ସମୟରେ ଅନେକ ଲୋକ ଆମକୁ ପ୍ରଶ୍ନ କରିପାରନ୍ତି, ଶୈତାନ ମଧ୍ୟ ଆମକୁ
ବାନ୍ଧି ରଖିବା ଲାଗି ଚେଷ୍ଟା କରି ତଥାପି ଆମେ କହିବାର ଅଛି, ମୁଁ ପ୍ରଭୁଙ୍କ ନିକଟକୁ ଯାଉଛି, କାରଣ ପ୍ରଭୁ ନିକଟରେ ମୋର ଜୀବନ ସମର୍ପଣ କରିଅଛି, ମୁଁ ପ୍ରୟୋଜନୀୟ ହେବାକୁ ଚାହୁଁଅଛି। ତେବେ ନିଶ୍ଚୟ ପ୍ରଭୁ ଆମ ଜୀବନକୁ ସେ ବଦଳାଇବେ। ଯେଉଁ ବାକ୍ୟ ଧ୍ୟାନ କରିଥିଲା, ଆମ ସଙ୍କଟ ସମୟରେ ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସିବା, ବେଲେ ପ୍ରଭୁ ଆମର ମନୋବାଞ୍ଛା, ଯେଉଁଟା ଆମେ ନିଜ ଶକ୍ତିରେ, ନିଜ ବଳରେ, ନିଜ ଅର୍ଥରେ, ନିଜ ସାମର୍ଥ୍ୟରେ ଯାହା କରିପାରୁନାହୁଁ, ସେଇ କାର୍ଯ୍ୟ ଆମ ପରେ ଗୋଟିଏ ଗଧମାନଙ୍କୁ ସେ ବ୍ୟବହାର କରିକରି ତାଙ୍କର ଇଚ୍ଛା ସେ ପୂର୍ଣ୍ଣ କରିପାରିବେ। ସେମାନେ କହିଲେ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। କାହାଠାରେ ପ୍ରୟୋଜନ ଅଛି? ଗୋଟିଏ ବନ୍ଧା ହୋଇଥିବା ଗୋଟିଏ ଗଧ ଉପରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ତେବେ ତାଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ଆମ ଉପରେ ତାଙ୍କର କେତେ ପ୍ରୟୋଜନ ଅଛି ଆମେ ଜାଣିବାର ଅଛି। କାରଣ ପ୍ରଭୁଙ୍କର ବାକ୍ୟର ମଧ୍ୟ ଲେଖାଯାଇଛି, ସେ କ୍ଷତ ରାଶିରୁ ଜଣକେ ଉଠାଇକରି ରାଜସିଂହାସନ ଦେବାର ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ବାକ୍ୟ ମଧ୍ୟ କହିଛି, ହଜି ଯାଇଥିବା ମେଷକୁ ମୁଁ ବଞ୍ଚାଇବା ପାଇଁ, ଯେଉଁ ଅସୁସ୍ଥ ଅଛି ତାକୁ ସୁସ୍ଥ କରିବା ପାଇଁ ମୁଁ ଆସିଅଛି। ଗୋଟେ ସୁସ୍ଥ ଲୋକ ପାଇଁ ଡାକ୍ତରର ଆବଶ୍ୟକତା ନାହିଁ, କିନ୍ତୁ ରୋଗୀରେ ଥିବା ଗୋଟିଏ ବ୍ୟକ୍ତି ପାଇଁ ଡକ୍ଟର ଜୀବନ ପ୍ରଦାନ କରିଥାଏ। ସେହିପରି ଅନେକ ବନ୍ଧକରେ ବାନ୍ଧି ହୋଇଥିବା ଆମ୍ଭମାନଙ୍କୁ ପ୍ରଭୁଙ୍କର ଆବଶ୍ୟକତା ଅଛି। ଯେଉଁ ବନ୍ଧକରେ ଆମେ ଆଜି ବାନ୍ଧି ହୋଇଛୁ, ସେ ବନ୍ଧକମାନଙ୍କରୁ କେବଳ ପ୍ରଭୁ ହିଁ ଆମକୁ ଉଦ୍ଧାର କରିବେ, କେବଳ ପ୍ରଭୁ ହିଁ ଆମକୁ ମୁକ୍ତ କରିବେ। ଓ ସେହି ସମୟରେ ଯେବେ ଗଧ ଛୁଆକୁ ଯେଉଁମାନେ ଗଧକୁ ଯେଉଁମାନେ କେବେ ହେଲେ ମଧ୍ୟ ରେସ୍ପେକ୍ଟ ଦିଅ ନିହାନ୍ତି, ସେମାନେ କ'ଣ କହୁଛନ୍ତି? ଯୀଶୁ ଖ୍ରୀଷ୍ଟ ଗଧ ଉପରେ ଚଢ଼ିଲେ ଲୋକମାନେ କ'ଣ କରୁଛନ୍ତି? ଗଧ ଛୁଆକ ଲାଗି ବାଟ ରେଡ୍ କାର୍ପେଟ୍ ପକାଇ ଦେଉଛନ୍ତି। ହାଲେଲୁୟା। ଯଦି ଆମେ ମଧ୍ୟ ଆମ ଜୀବନରେ ଯଦି ପ୍ରଭୁଙ୍କ ସ୍ଥାନ ଦେବା, ଯେଉଁମାନେ ଆମକୁ ଅପମାନ କରୁଛନ୍ତି, ଅବହେଳା କରୁଛନ୍ତି, ଆମକୁ ତୁଠା ପରିହାସ କରୁଛନ୍ତି, ସେମାନଙ୍କ ଆଗରେ ଆମେ ରାଜସଦୃଶ୍ୟ ଚାଲିବେ। ହାଲେଲୁୟା। ଯଦି ଆମେ ହୃଦୟରେ ପ୍ରଭୁଙ୍କୁ ଯଦି ଆମେ ସ୍ଥାନ ଦେବା, ବେଲେ ଯେଉଁମାନେ ଆମ ବିରୋଧରେ ଅଛନ୍ତି ସେମାନେ ଆମକୁ ସମ୍ମାନ ଦେବେ। ଓ ପ୍ରଭୁ ଯେବେ ଆମ ଜୀବନରେ ଆସନ୍ତି, ଆମର ସମସ୍ତ ଦ୍ୱାର ସେ ଫିଟାଇ ଦିଅନ୍ତି। ଆଉ ସେ ଯାହା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ। ହୋଇପାରେ ସେ ଗଧ ଭାବିଥିବା, ଏମାନେ ମୋତେ ସମ୍ମାନ ଦେଉଛନ୍ତି, କିନ୍ତୁ ପ୍ରକୃତରେ ସେ ଗଧ ଛୁଆକୁ ନୁହେଁ, କିନ୍ତୁ ସେ ଗଧ ଯେବେ କ୍ରିଷ୍ଣଙ୍କୁ ବହନ କଲା, ସେହି ସମୟରେ ସେ ଗଧ ଗୋଟେ ସମ୍ମାନର ପାତ୍ର ହୋଇପାରିଲା। ସେହିପରି ଆମ ଜୀବନରେ ନିନ୍ଦାରେ ଥିବା, କଷ୍ଟରେ ଥିବା, ଦୁଃଖରେ ଥିବା, ନିନ୍ଦାରେ ଥିବା, ରୋଗରେ ଥିବା, ଶୋକରେ ଥିବା, ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ହୃଦୟରେ, ଆମ ଜୀବନରେ ଯଦି ସ୍ଥାନ ଦେବା, ତେବେ ନିଶ୍ଚୟ ଆମ ପାଇଁ ଗୋଟେ ସମ୍ମାନର ଦ୍ୱାର ପ୍ରଭୁ ଖୋଲିଦେବେ। ପୁଣି ସେ ଯେତେବେଳେ ଜିତ ପର୍ବର ଗଡ଼ାଣି ସ୍ଥାନ ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚସ୍ୱର କରି ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱଲୋକରେ ମହିମା ହେଉ। ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ନେଇକରି ଆମେ ଚାଲିବା, ତେବେ ନିଶ୍ଚୟ ଆମର ସମସ୍ତ ଭାର ଓହରିଯିବ, ଆମର ସମସ୍ତ କଷ୍ଟ ମିଟିଯିବ, ଆମର ସମସ୍ତ ଅଶ୍ରୁ ଆନନ୍ଦରେ ପରିଣତ ହେବ, ଆମର ଦୁଃଖ ବେଦନା ସବୁ ଟଳିଯିବ, ଓ ଆମ ଉପରେ ଯେଉଁ ମୃତ୍ୟୁର ଛାୟା ଯେବେ ଆଜି କରୋନା ରୂପରେ ଯେଉଁ ଷଡ଼ଯନ୍ତ୍ର କରୁଛି, ପ୍ରଭାବ ଦେଖାଉଛି, ସେଥିରେ ମଧ୍ୟ ଆମେ ମୁକ୍ତି ପାଇବା। ବିଶେଷ କରି ଆଜିର ଏହି ଖୋଜିର ପର୍ବରେ ସଦାପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମେ ଯେଉଁ ବନ୍ଧକରେ ଗୋଟିଏ ଗଧ ସଦୃଶ ଅବିଧେୟ ହୋଇଛୁ,
ପାପି ହେଇଥିବା ସତ୍ୟ ପ୍ରଭୁ ଆମକୁ ପ୍ରେମ କରି କହୁଛନ୍ତି, ତୁମେ ଆସ, ତୁମେ ମୋ ପାଇଁ ପ୍ରୟୋଜନୀୟ ହୁଅ। ଯଦି ଆମେ ପ୍ରଭୁଙ୍କୁ ନିଜ ଜୀବନରେ ସ୍ଥାନ ଦେବା, ବେଲେ ନିଶ୍ଚୟ ପ୍ରଭୁ ଆମ ପକ୍ଷରେ ଏହି କାର୍ଯ୍ୟ କରିବେ ଓ ଆମ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ ପ୍ରଶଂସନୀୟ ହେବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।